ନମସ୍କାର, ଜୟ ଜଗନ୍ନାଥ। ସଜନା ଶାଗ ଜାଣିଥିବେ ଦେହ ପାଇଁ କେତେ ଭଲ। ତ ସଜନା ଶାଗକୁ ଆପଣ ଏମିତି ବହୁତ ଥର ବନେଇଥିବେ, କିନ୍ତୁ ଆଜି ମୋ ତରିକାରେ ଥରେ ବନାନ୍ତୁ ତ ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ତ ସଜନା ଶାଗ ଗୋଟେ ଥର ମାନେ ଆପଣ ପାଣିରେ ବୁଡ଼େଇକି ଧୋଇଦେଲେ ତାର ଡଷ୍ଟ ଯିବନି। ଆପଣ ସଜନା ଶାଗକୁ 10ରୁ 15 ମିନିଟ୍ ଏମିତି ପାଣିରେ ଭିଜେଇକି ରଖିବେ ଯଦି, ତାର ସବୁ ଡଷ୍ଟ ଆପଣ ଧୋଇ ହେଇଯିବ। ଧୋଇ ହେଇସାରିଲା ପରେ ଆପଣ ଗୋଟେ ଛଣା ସାହାଯ୍ୟରେ ସଜନା ଶାଗକୁ ସବୁ ଛାଣି ନେବେ, ତ ଯେତିକି ପାଣି ଥିବ ସଜନା ଶାଗରୁ ବାହାରି ଯିବ ଆଉ ଭଲସେ ଧୋଇ ବି ହେଇଯିବ। ତ ସଜନା ଶାଗରେ ପାଣି ପଡ଼ିଲେ ଅଟୋମେଟିକ୍ ତାକୁ ସେଇଟା ମାନେ ସୋକ୍ କରିବନି, ତ ଆପଣ ଭିଜେଇକି ରଖନ୍ତୁ। ତ ଏଠି ମୁଁ ସଜନା ଶାଗକୁ ରଖିକି ସାଇଡ଼୍ରେ ଏଠି ନେଇଛି ମୁଁ ମୁଗ ଡାଲି। ମୁଗ ଡାଲିକି ଲୋ ଫ୍ଲେମ୍ରେ ବହୁତ କଡ଼ାରେ ଭାଜିନି, ବହୁତ ନରମରେ ଭାଜିକି ସେ ଗରମ ଥିବା ଅବସ୍ଥାରେ ମୁଁ ଏଠି ପାଣି ଦେଇକି 15ରୁ 20 ମିନିଟ୍ ଏଠି ମୁଗ ଡାଲିକି ଭିଜେଇ ନେଇଥିଲି। ତ ମୁଁ ଏଠି ନେଇଛି 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ସଜନା ଶାଗ ଥରେ ବନାନ୍ତୁ। ଆପଣ କେମିତି ବନଉଛନ୍ତି ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଅଳ୍ପ ହେଙ୍ଗୁ ଦେଇଛି। ହେଙ୍ଗୁ ଦେଲା ପରେ ଭଲସେ ତେଲ ସହିତ ମିଶାଇ ନେବା। ତ ଗୋଟେ ଚାମଚ ପଞ୍ଚୁ ଫୁଟଣ ଦେଇଛି। ତ ଶାଗରେ ପଞ୍ଚୁ ଫୁଟଣର ବାସ୍ନା ବହୁତ ହି ବଢ଼ିଆ ଲାଗେ। ତ ଆପଣଙ୍କୁ ଯଦି ଭଲ ଲାଗୁନି, ତ ଜିରା ସୋରିଷକୁ ଆପଣ ବଘାରି ପାରିବେ। ତ ଫୁଟଣକୁ ଭଲସେ ଭାଜି ନେବା। ତ ସଜନା ଶାଗକୁ ଆପଣ ଯେମିତି ବନାନ୍ତୁ, ତ ଏଇ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ବି ଏମିତି ବନଉଥିବେ। ତ ଏଠି ମୁଁ 2ଟା ଶୁଖିଲା ଲଙ୍କାକୁ ଖଣ୍ଡ କରିକି ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ପିଆଜକୁ ଅଳ୍ପ ସମୟ ଭାଜି ନେବା। ତ ସଜନା ଶାଗ ମୁଗ ଡାଲି ଆପଣମାନେ ବନଉଥିବେ, ତ ବନେଇବା ତରିକା ସମସ୍ତଙ୍କର ଅଲଗା ଅଲଗା ଥାଏ। ତ ଏଠି ପିଆଜରେ ଦେଖୁଥିବେ ବେଶୀ କଡ଼ା ଭାଜିନି, ଅଳ୍ପ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଛି। ଏଠି କିଛି ରସୁଣ ଛେଚିକି ପକେଇଛି। ତ ଆପଣ ଯେମିତି ବି ବନେଇଥାନ୍ତୁ, ତ ଏଇ ତରିକାରେ ଥରେ ବନାନ୍ତୁ। ଆପଣଙ୍କର ସଜନା ଶାଗ ମୁଗ କେମିତି ବନେଇଥିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିନେବେ। ତ ଏଇଠି ଯେଉଁ ଆମେ ଭିଜେଇକି ରଖିଥିଲି ମୁଗ ଡାଲି ଏଠି ପକେଇ ନେଇଛି। ତ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିନେଇଛି। ସବୁକୁ ଭଲସେ ଗୋଳେଇ ନେବା। ତ ଆପଣ ଚାହିଁଲେ ଯଦି ଟିକେ କଡ଼ା ଭାଜିକି ତ ପ୍ରେସରରେ ସିଝେଇକି ବି ଆପଣ ମୁଗ ଡାଲି ଶାଗ ବନେଇ ପାରିବେ। ତ ମୁଁ ଏଠି ଏଇ ପ୍ରୋସେସ୍ରେ ବନାନ୍ତୁ, ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ଅଳ୍ପ ହଳଦୀ ଗୁଣ୍ଡ ବି ଏଠି ପକେଇ ପାରିବେ। ମୁଁ ଯେହେତୁ ସଜନା ଶାଗଟା ତାର କଲର୍ ନିଜସ୍ୱ କଲର୍ ରହିଲେ ଭଲ ଲାଗିବ, ତ ଏଠି ଆଉ ଅଳ୍ପ ପାଣି ଦେଇଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ଶାଗ, ତ ଅଳ୍ପ ଲୁଣ ଦେଇଥିବେ, ପଛରେ ଟେଷ୍ଟ କରିକି ଅଳ୍ପ ଲୁଣ ପଛରେ ଆଡ଼୍ କରିନେବେ। ତ ଲୁଣି ହେଇଗଲେ ଟେଷ୍ଟ ଭଲ ଲାଗିବନି। ଏଠି ଲୋ ଫ୍ଲେମ୍ରେ କଭର୍ କରିନେବା 3ରୁ 4 ମିନିଟ୍। ବେଶୀ ସମୟ ଲାଗିବନି, ଯେହେତୁ ଆମେ ମୁଗ ଡାଲିକି ଭିଜେଇ ନେଇଛେ ଆଉ ବେଶୀ କଡ଼ା ବି ଭାଜିନେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଆପଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ ମୁଗ ଡାଲି ଭଲସେ ସିଝିଗଲାଣି। ତ ବହୁତ ହି କମ୍ ସମୟରେ ଟେଷ୍ଟି ସଜନା ଶାଗ ଆପଣ ଏମିତି ବନେଇ ପାରିବେ। ଯେଉଁ ଧୋଇକି ରଖିଥିଲି ଆମେ ସଜନା ଶାଗକୁ ଏଠି ପକେଇ ନେବା। ତ ପଖାଳ ପାଇଁ ତ ବେଷ୍ଟ ରେସିପି, ତ ଥରେ ତ ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ସଜନା ଶାଗ ପକେଇଲା ପରେ ଆମେ ଏଠି କଭର୍ କରିନେବା ପ୍ରାୟ 2ରୁ 3 ମିନିଟ୍। ତ ମୁଁ ଏଠି ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ତ ଦେଖିପାରୁଥିବେ ଶାଗ ପୁରା ନରମ ହେଇଯାଇଛି। ତ ସବୁକୁ ଭଲସେ ଗୋଳେଇ ନେବା। ତା ସହିତ ମୁଗ ଡାଲି ଆଉ ଯେତିକି ସିଝି ନଥିବ, ଏତିକି ଯେଉଁ ମୁଁ ଘୋଡ଼େଇ ନେଲେ ଆମେ ମୁଗ ଡାଲି ବି ଭଲସେ ସିଝିଯିବ। ବେଶୀ ଟିକେ ଶୁଖିଲା ଲାଗିଲା, ମୁଁ ଅଳ୍ପ ପାଣି ଏଠି ଆଡ଼୍ କରିନେଇଛି। ତ ଏଠି କୋରା ନଡ଼ିଆ ମୁଁ ଦେଇଦେଇଛି। ତ ଟିକେ ଅଧିକା ନଡ଼ିଆ ଆଡ଼୍ କରିବେ ତ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ କିଛି ରସୁଣ ଛେଚା ଏଠି ଦେଇଛି। ସବୁକୁ ଭଲସେ ଗୋଳେଇ ନେବା। ତ ଖରାଦିନେ ପଖାଳ ଖାଇବାକୁ ସମସ୍ତଙ୍କର ଇଚ୍ଛା, ତ ଏମିତି ସଜନା ଶାଗ ବନେଇ ଖାଆନ୍ତୁ। ନଡ଼ିଆ ସହିତ ମୁଗ ଡାଲି ଶାଗକୁ ଭଲସେ ମିଶାଇଲା ପରେ ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏଠି କଭର୍ କରିନେଇଛି। ତ ଦେଖିକି ଜାଣିପାରୁଥିବେ, ବହୁତ ହି ଟେଷ୍ଟି ବନିଥିଲା। ତ ଏଠି ଗ୍ୟାସ୍ରେ ଏଠି ବନ୍ଦ କରିକି ଆପଣ କଭର୍ କରିନେବେ ଟିକେ ସମୟ ପାଇଁ। ତ ସଜନା ଶାଗ ଯେହେତୁ ଆମେ ମୁଗ ଡାଲି ପକେଇଛେ, ତ ବେଶୀ ବହଳିଆ ହେଇଯିବ। ଟିକେ ପାଣି ଥାଇକି ଗ୍ୟାସ୍ ବନ୍ଦ କରିନେବେ, ନହେଲେ ବହୁତ ଶୁଖା ଶୁଖା ଲାଗିବ। ତ ଭିଡ଼ିଓଟା ପୁରା ଦେଖନ୍ତୁ।